କହଟିଭିରେ ଆପଣମାନଙ୍କୁ ସ୍ୱାଗତ। ଏଚ୍ ଯୁବ ଓଡ଼ିଶା ନୂଆ ଓଡ଼ିଶା କ୍ରୀଡ଼ା ମହୋତ୍ସବର ଶେଷ ଦିନ 20 ତାରିଖ ତ ଆଜି ଦେଖିପାରୁଥିବେ ଆମେ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରୁଛୁ। ବର୍ଷା ସିଂ ବରିହା ବିଧାୟିକା ଆମର ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା ଆସିକରି ପହଞ୍ଚି ଯାଇଛନ୍ତି ଠିକ୍ ବ୍ଲକ୍ ସାମ୍ନାରେ ଯେନ୍ ଦୀପ ଜଲା ହେଉଛେ ଯେନ୍ ପୂଜା କରା ହେଉଛେ ପହଲା ସେ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ତାପରେ ଖେଲପଡ଼ିଆକେ ଯିମା ତ ଏଇଟା ବ୍ଲକ୍ ଠାନେ ପହଲା ଯେତେବେଳେ ଗେଟ୍ ପାର ହେଲେ ଆମର ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା ସେତେବେଳର ଚିତ୍ର ଆମେ ଆଜି ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରୁଛୁ। ତ ଏଇ ଭିଡ଼ିଓରେ ପହଲାନୁ ଲାଷ୍ଟ ତକ୍ ରହୁନ୍, ଆଉ ପହଲା କରି ଯଦି ବି ଚ୍ୟାନେଲ୍କେ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖୁନ୍। ଦର୍ଶକ ବନ୍ଧୁ ଆମେ ଏନ୍ତା ଏନ୍ତା ଭିଡ଼ିଓ ମାନେ ଯେବେ ବି ଅପଲୋଡ଼୍ କରମୁ ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଭାଗ ଭାଗ କରି ଆଜ୍ କାଣା କାର୍ଯ୍ୟକ୍ରମ ହେବା କାଣା ନି ହେବା ସବୁ କଥା ଆମେ ଭାଗ ଭାଗ କରି ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରମୁ। ଚାଲୁନ୍ ମୁଁ ଶେଷ ତକ୍ ରହୁନ୍ ଆର ଭିଡ଼ିଓର ମଜା ଉଠୁନ୍। ଅଶ୍ୱିନୀ ନାୟକଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରେ ଉପସ୍ଥିତ ଥିବା ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସା ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଅପଢୋକନ ଦେଇ ସ୍ୱାଗତ କରିବେ। ଏହାପରେ ନୀଲନ୍ଦ୍ରୀ ସାହୁଙ୍କୁ ମୁଁ ଅନୁରୋଧ କରିବି, ମଞ୍ଚାସୀନ ଥିବା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଅପଠୋପନ ଦେଇ ସ୍ୱାଗତ କରିବି। ଏହାପରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମହୋଦୟା ତଥା ଜିଲ୍ଲା ପରିଷଦ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଅପଢୋକନ ଦେଇ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି। ମୁଁ ଅନୁରୋଧ କରିବି ପୁତନା ଦଳର ସମସ୍ତ ଖେଳାଳି ଏବଂ ଭଇଁସା ଦଳର ସମସ୍ତ ଖେଳାଳି ଦୟାକରି ପିଚ୍ର ଉଭୟ ପାର୍ଶ୍ୱରେ ଲାଇନ୍ ଅପ୍ ହେବେ ଏବଂ ସମସ୍ତ ଖେଳଗୁରୁ ପିଟି ସାର୍ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସମସ୍ତେ ପିଚ୍ର ଉଭୟ ପଟରେ ଖେଳାଳିମାନଙ୍କ ସହିତ ଲାଇନ୍ ଅପ୍ ହେବେ। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଶ୍ରୀମତୀ ବର୍ଷା ସିଂ ବରିହା ଏବଂ ଅଧ୍ୟକ୍ଷ ଲିପ୍ସା ପ୍ରଧାନ ଉପସ୍ଥିତ ଅତିଥିବୃନ୍ଦ
جو لکھ جائے وہ ندائی تھا آٹھ اوور میں 139 رنوں کا ہے اور یہ فائنل مقابلہ یہاں پر 2023 کا سوبھیت ہتیش کو اور جو کہ ریکوائرڈ رن ریٹ جو ہے وہ 16.1 پرتی اوور جیت کے لیے کوئی رنگ نہیں ہے